ପ୍ରଖ୍ୟାତ ପଣ୍ଡିତଙ୍କ ଭଳି ଶ୍ଳୋକ ପାଠ କରୁଛନ୍ତି କୁନି କୁନି ଏହି ଦୁଇ ଜଣ ଯୁବକ। କିଛି ପିଲା ଏହି ବୟସରେ କଥା ବି ଭଲ ଭାବରେ କହିପାରନ୍ତିନି, ହେଲେ ଏମାନଙ୍କ ମୁହଁରେ ବାଟୁଳି ବାଜୁନି। ପୁରା ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବରେ ମନ୍ତ୍ର ପାଠ କରୁଛନ୍ତି ଏହି ଦୁଇ ଭାଇ, କହିପାରିବା ଅଭ୍ୟାସ କରୁଛନ୍ତି ଏମାନେ। ଅଭ୍ୟାସ ବି ଏମିତି ହେବା ଦରକାର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଦୁଇ ଭାଇଙ୍କ ଭିଡିଓ। ତଳେ ଚକା ପକାଇ ମନ ଦେଇ ମନ୍ତ୍ର ଅଭ୍ୟାସ କରୁଛନ୍ତି ଏହି ଦୁଇ ଭାଇ, ଆଉ ସମସ୍ତେ ଏହି ଦୁଇ ଭାଇଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏହାସହ ତାଙ୍କ ବାପା ମାଙ୍କର ବି ଖୁବ୍ ପ୍ରଶଂସା କରୁଛନ୍ତି। ଆଜିକାଲି ପିଲାମାନେ ଫୋନ୍ରୁ ମୁହଁ କାଢ଼ୁନଥିବା ବେଳେ ଏ ପୁଲା ଦ୍ୱୟ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ଦୁଇ କୁନି ପିଲାଙ୍କ ଭିଡ଼ିଓରେ ଅନେକ ଲୋକ ଏପରି କମେଣ୍ଟ ଦେଇଛନ୍ତି, ସନାତନ ଧର୍ମର ଜୟ ହେଉ, ହିନ୍ଦୁ ଧର୍ମର ବାସ୍ତବିକ ନାଁ ହେଉଛି ସନାତନ ଧର୍ମ, ବିଶ୍ୱ ଶାନ୍ତି ପାଇଁ ସନାତନ ଧର୍ମକୁ ଅନେକ ଲୋକ ଆପଣାଉଛନ୍ତି, ଦିନକୁ ଦିନ ହିନ୍ଦୁ ଧର୍ମର ବିସ୍ତାର ମଧ୍ୟ ହେଉଛି, ଆଉ ଏଥିରେ ଏହି କୁନି କୁନି ଛୁଆ ଦୁଇ ଜଣ ଏକ ମାଧ୍ୟମ ସାଜୁଥିବା କହିଲେ କିଛି ଭୁଲ ହେବନି। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।